ଆଜିର ପ୍ରଥମ ପ୍ରଶ୍ନ, କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଉତ୍ତର, ଚମ୍ପାରନ୍ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ରାଓଲାତ ଆଇନ ବିରୋଧରେ ହରତାଳ କରିବାକୁ ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଗଲା? ଉତ୍ତର, 1919 ଏପ୍ରିଲ 9। ପରବର୍ତ୍ତୀ ପ୍ରଶ୍ନ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଉତ୍ତର, 1919 ମାର୍ଚ୍ଚ 18। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ଉତ୍ତର, ନାଟାଲ। ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଉତ୍ତର, ଚମ୍ପାରନ୍। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, 1915 ଜାନୁଆରୀ 9। ପରବର୍ତ୍ତୀ ପ୍ରଶ୍ନ, କାଇଜର ଇ ହିନ୍ଦର ଅର୍ଥ କ'ଣ? ଉତ୍ତର, ହିନ୍ଦୁସ୍ତାନର ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଉତ୍ତର, ବା। ପରବର୍ତ୍ତୀ ପ୍ରଶ୍ନ, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1869 ଅକ୍ଟୋବର 2। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।